ଦେଖନ୍ତୁ ଏଇ ଯେଉଁ ବାତ୍ୟା ସୂଚନା ଯେଉଁଟା ଦିଆଯାଉଥିଲା ଆପଣଙ୍କ ସମ୍ପୂର୍ଣ୍ଣ ଗୁଜବ ଆଉ କାଳ୍ପନିକ ବୋଲି ମୁଁ କହିବି, କାରଣ ଏଇ ସମ୍ପର୍କରେ ସୂଚନା ଦେବା ଆପଣଙ୍କର ବିଶ୍ୱର କୌଣସି ସଂସ୍ଥା ଏପର୍ଯ୍ୟନ୍ତ ଏ ବିଷୟରେ ସୂଚନା ଦେଇନାହିଁ। ଯଦି ଗୋଟେ ମଡ଼େଲ ଯଦି ଆକଳନ କରୁଛି, ତାହେଲେ ମଡ଼େଲ ଭିତ୍ତିକ ଆପଣ କୌଣସି ବିଭାଗର ଆବଶ୍ୟକତା ନାହିଁ। ପ୍ରଥମେ ଏଇଟା ଜାଣି ରଖିବା ଦରକାର ସାଧାରଣ ଜନସାଧାରଣଙ୍କୁ, କାରଣ ମଡ଼େଲ ଭିତ୍ତିକ ଆକଳନ ବାତ୍ୟାର ଦିଆଯାଏ ନାହିଁ ଆପଣଙ୍କୁ। ସେଥିରେ ଆପଣଙ୍କର ବୈଜ୍ଞାନିକ ବିଶ୍ଳେଷଣର ଆବଶ୍ୟକତା ଯଥେଷ୍ଟ ଅଧିକ ରହିଛି। କାରଣ ଆପଣ ଦେଖିବେ ଯଦି ଆପଣଙ୍କ ବର୍ତ୍ତମାନ ଯେଉଁ କହୁଛନ୍ତି GFS ମଡ଼େଲ ଦେଖାଉଛି, ଆପଣଙ୍କର ଅନ୍ୟ କୌଣସି ମଡ଼େଲ ଦେଖାଉନାହିଁ। ଯଦି ପ୍ରଶ୍ନ ଉଠିବ, ତାହେଲେ ଆପଣ ଅନ୍ୟ ମଡ଼େଲକୁ କାହିଁକି ଅନୁସରଣ କରୁନାହାନ୍ତି? ତେଣୁ GFS ମଡ଼େଲ ଯେତେବେଳେ ବାତ୍ୟା ଦେଖାଉଛି ତାକୁ କାହିଁକି ଅନୁସରଣ କରାଯାଉଛି? ତେଣୁ ଏଇଠି ଆପଣ ତାହାର ଉତ୍ତର ପାଇଯିବେ ଏବଂ ଏଇଟା ହେଉଛି ଆପଣଙ୍କର ଗୋଟେ ସମ୍ପୂର୍ଣ୍ଣ ଗୁଜବ ଏବଂ ଏଥିରେ କୌଣସି ସତ୍ୟତା ନାହିଁ। ସାର୍ 23 ତାରିଖ ବେଳକୁ ବର୍ଷା କିଛି ଅଛି? ଦେଖନ୍ତୁ, ଆମର 7 ଦିନିଆ ଯେଉଁ ଆକଳନ ଜାରି କରେ ତା ଅନୁଯାୟୀ ଆପଣଙ୍କର 16 ତାରିଖରେ 5 ଦିନିଆ ଆକଳନ ଆଉ 2 ଦିନ ପରବର୍ତ୍ତୀ ସମୟରେ ତା'ର ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିବ ଆପଣ ସେଥିରେ ବିଶେଷ ପାଣିପାଗର ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନ ଯେଉଁ ପ୍ରକାର ପାଗ ଆମର ଓଡ଼ିଶାରେ ଅନୁଭୂତ ହେଉଛି ସେହି ପ୍ରକାର ପାଗ ହିଁ ଅନୁଭୂତ ରହିବ ଆଗାମୀ 4-5 ଦିନ ପର୍ଯ୍ୟନ୍ତ। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। ବିଶେଷ ବର୍ଷାର ଆମର ଆକଳନ ଜାରି ହୋଇନାହିଁ, କିନ୍ତୁ ଯେଉଁ ରହୁଛି ହାଲୁକାରୁ ମଧ୍ୟମ ଧରଣର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣ ବର୍ଷା ପାଇଁ ଆମର ସୂଚନା ଜାରି କରିଛି। ବଦଳୁଛି ପାଗ, କାର୍ତ୍ତିକ ମାସ ଆରମ୍ଭ, କେବେଠୁ ପୁଣି ଶୀତ ଆରମ୍ଭ ହେବ? ଦେଖନ୍ତୁ, ବର୍ତ୍ତମାନ ଶୀତ କଥା ତ ଆମେ କହିପାରିବୁନି, କାରଣ ଶୀତ ଉପରେ ଆପଣ ଯେଉଁ ତାପମାତ୍ରା ରହୁଛି ରାତ୍ରି ତାପମାତ୍ରା ବର୍ତ୍ତମାନ ପ୍ରାୟ ଅଞ୍ଚଳରେ 20 ଡିଗ୍ରୀରୁ ଅଧିକ ରହୁଛି। ଯେତେବେଳେ ଆପଣ 15 ଡିଗ୍ରୀ ତଳକୁ ଖସିବ ଏଇ ଯେଉଁ ତାପମାତ୍ରା, ସେତେବେଳେ ଆପଣ ଶୀତ ଅନୁଭୂତ ହେବାର ସମ୍ଭାବନା ରହୁଛି। ସାର୍, ଆମେ କହିପାରିବୁ କି ବର୍ତ୍ତମାନ ଶୀତ ବର୍ତ୍ତମାନ ପଡ଼ିଲାଣି ବା ରାତ୍ୟାପନ ବଢ଼ିଲାଣି, ମୌସୁମୀର ପ୍ରତ୍ୟାବର୍ତ୍ତନ ଆସ୍ତେ ଆସ୍ତେ ଆରମ୍ଭ ହେଲାଣି ବା ମୌସୁମୀ ଅବସ୍ଥିତି କ'ଣ ରହିଛି ବର୍ତ୍ତମାନ? ଦେଖନ୍ତୁ, ଆମର ଗତକାଲି ଯେଉଁ ସୂଚନା ଜାରି କରିଥିଲା ମଧ୍ୟଭାଗ ଆଉ ଉତ୍ତର ପଶ୍ଚିମ ଭାଗ ଅଞ୍ଚଳରୁ ମୌସୁମୀ ଅପସାରଣ ପାଇଁ ବର୍ତ୍ତମାନ ପାଗ ପୁଣି ଥରେ ଅନୁକୂଳ ହୋଇଛି, ଯେଉଁଟାକି 20 ସେପ୍ଟେମ୍ବରରୁ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ତାପରେ ମଧ୍ୟ କିଛି ଦିନ ପରେ 3-4 ଦିନ ପରେ ପୁଣି ଅନୁକୂଳ ହୋଇଥିଲା ଏବଂ ଅନୁମାନ କରାଯାଉଛି ଆଗାମୀ 4-5 ଦିନ ମଧ୍ୟରେ ପୁଣି ମୌସୁମୀ ଅପସାରଣ ପ୍ରକ୍ରିୟା ହେବ। ଆଉ ଓଡ଼ିଶାରେ ଯେତେବେଳେ ଆମର ଉତ୍ତର ପଶ୍ଚିମ ତଥା ଉତ୍ତରୀ ଦିଗରୁ ଶୁଷ୍କ ବାୟୁ ପ୍ରଭାବିତ ହେବ ଏବଂ ଯେଉଁ ବର୍ଷାର ରହିଛି ପ୍ରଭାବ ତାହା ଧୀରେ ଧୀରେ କମିଯିବ, ତାପରେ ଆମର ବିଧିବଦ୍ଧ ଭାବେ କେବେ ଅପସାରଣ ହେବ ତା'ର ଆକଳନ ଜାରି ମଧ୍ୟ କରାଯିବ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳ କଥା କୁହାଯାଉଥିଲା 14-20 ମଧ୍ୟରେ ବିସ୍ତାରିତ ପରିସର, ତା ସମ୍ପର୍କରେ ଯେଉଁ ଅପଡ଼େଟ୍ ଆସିବ ଆସନ୍ତା ଗୁରୁବାର ମଧ୍ୟରେ ଆମର ସୂଚନା ଜାରି କରାଯିବ। ତେଣୁ ତା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଯାହା ପୁରୁଣା ସୂଚନା ରହିଥିଲା ତାହା ହିଁ ବଳବତ୍ତର ରହିଛି। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।